ବନ୍ଧୁମାନେ, ଏ ସୁନ୍ଦର ବିଷୟରେ ଗୋଟେ ଆଲୋଚନା କରିବା ଯେ ଆମେ କୌଣସି ବି ପରିସ୍ଥିତିକୁ ସାମ୍ନା କେମିତି କରିବା। ଆମେ ଯେବେ ଏ ଦୁନିଆରେ ବଞ୍ଚୁଛୁ ମାନେ ପରିସ୍ଥିତି ତ ଆସିବ ହିଁ ଆସିବ। ପରିସ୍ଥିତି ମାନେ କ'ଣ? ପରର ସ୍ଥିତି। ତ ସିଚୁଏସନ୍ ଗୁଡ଼ାକ ଆମକୁ ଆସିବ, ଆଉ ସେ ସିଚୁଏସନ୍କୁ ଆମେ ଫେସ୍ କେମିତି କରିବା। ଦେଖନ୍ତୁ, ସିଚୁଏସନ୍ ଆସିବାଟା ବଡ଼ କଥା ନୁହଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ପରିସ୍ଥିତି ଆସେ, କିନ୍ତୁ ସେ ପରିସ୍ଥିତିକୁ କିଏ ଠିକ୍ ଭାବରେ ସମ୍ମୁଖୀନ କରିପାରେ ଏବଂ କିଏ କରିପାରେନି। ମନେ କରାଯାଉ, ମୁଁ ଆପଣଙ୍କୁ କହିବି, ବହୁତ ଜୋରରେ ପବନ ଆସିଲା, ବହୁତ ଗୁଡ଼ିଏ ଗଛ ଅଛନ୍ତି। ଯେତେବେଳେ ପବନ ଆସେ, ବହୁତ ଜୋରରେ ପବନ ଆସିଲା, ସେତେବେଳେ କ'ଣ ହୁଅନ୍ତି? କିଛି ଗଛ ଟଳି ପଡ଼ନ୍ତି, କିଛି ଗଛ କ'ଣ ହୁଅନ୍ତି, ତାଙ୍କର ପତ୍ର ଝଡ଼ା ହେଇଯାଏ, କାହାର ଡାଳ ଭାଙ୍ଗିଯାଏ, କାହାର କିଛି ଭାଙ୍ଗିଯାଏ। ଏବଂ କିଛି ଗଛ ଏମିତି ବି ଥାଆନ୍ତି ଯାହାର କିଛି ବି ଲସ୍ ହେଇନଥାଏ, ସେଇ ଜୋର ପବନକୁ ସେମିତି ହିଁ ଫେସ୍ କରିଦିଅନ୍ତି। ତ ଆମ ଜୀବନରେ ମଧ୍ୟ ସେମିତି ଝଡ଼ ରୂପକ ପବନ ପରିସ୍ଥିତି ଆସିବ, କିନ୍ତୁ ଆମେ କେଉଁ ଭଳିଆ ଗଛ ହେବାକୁ ପଡ଼ିବ ଆମକୁ? ଯିଏକି କିଛି ଲସ୍ ନ କରିକି ଯାଏ, ଯିଏ ଫେସ୍ କରିବ, ଯିଏ ନିଜର ଡାଳ ପତ୍ର ଗଛ ଯେମିତି ଲସ୍ ନ କରିକି, ନ ଭାଙ୍ଗିକି ଆମେ ଯେମିତି ତାକୁ ଫେସ୍ କରିବା, ଆମକୁ ସେମିତି ଗଛ ହେବାକୁ ପଡ଼ିବ। ସେଇଟା ହେବା କେମିତି? ଫାଷ୍ଟ ତ ଆମକୁ ବୁଝିବାକୁ ପଡ଼ିବ ଯେ ଦୁନିଆରେ ସବୁ ଜିନିଷ ଆସେ ଯିବା ପାଇଁ। ସବୁ ଜିନିଷ ଦୁନିଆରେ ଯାହା ବି ଆସେ ଯିବା ପାଇଁ। କୌଣସି ଜିନିଷ ସବୁବେଳେ ସ୍ଥିର ହେଇକି ରୁହେନି। ଯେମିତି ଆଜି ଯେଉଁ ତାରିଖ ଅଛି, ଏ ତାରିଖ କେବେ ବି ଆସିବନି, ଏଇ ଇୟର୍ର ଏଇ ଡେଟ୍ କେବେ ବି ଆସିବନି। ଦିନ ଆସେ, ପୁଣି ପଳେଇଯାଏ, ସନ୍ଧ୍ୟା ହେଇଯାଏ। କୌଣସି ଜିନିଷ, ଆମର ଯେଉଁ ବୟସ ଥାଏ, ସେ ବୟସ ଧୀରେ ଧୀରେ ପରିବର୍ତ୍ତନ ହେଇଯାଏ। ଆମ ବଡ଼ିର କଲର୍ ଥାଏ, ଧୀରେ ଧୀରେ ଚେଞ୍ଜ ବି ହେଇଯାଏ। ଏନିଥିଙ୍ଗ, ଦୁନିଆରେ ସବୁ କିଛି ପରିବର୍ତ୍ତନ ହୁଏ। ସେଥିପାଇଁ କୁହାଯାଏ ଯେ ପରିବର୍ତ୍ତନ ହେଉଛି ଦୁନିଆର ଏକ ଅପରିବର୍ତ୍ତନୀୟ ନିୟମ। ତ ଏଇ ଯେଉଁ ପରିସ୍ଥିତି ମଧ୍ୟ ଆସେ, ସେଇଟା ମଧ୍ୟ ଚାଲିଯିବ। ଦୁନିଆରେ ସବୁ ଜିନିଷ ଆସେ ଯିବା ପାଇଁ। ରାତି ଆସେ ଯିବା ପାଇଁ, ଦିନ ହୁଏ। ଦିନ ଆସେ ଯିବା ପାଇଁ, ପୁଣି ରାତି ହୁଏ। ଜାନୁଆରୀ ମାସ ଆସିଲା, ସେ ବି ପଳେଇବ, ଫେବୃଆରୀ ମାସ ଆସିବ। ଦୁନିଆରେ ପ୍ରତ୍ୟେକ ଜିନିଷ ଆସିବ ଯିବା ପାଇଁ। ତ ଏ ପରିସ୍ଥିତି ମଧ୍ୟ ଆସିଥାଏ ଏଥିପାଇଁ ଯେ ଇଏ ବି ଦିନେ ଚାଲିଯିବ। ଦୁନିଆରେ ସବୁ ଜିନିଷ ପରିବର୍ତ୍ତନ ହୁଏ, କିନ୍ତୁ ସେଇ ଯେଉଁ ପରିସ୍ଥିତି ଆସିଥାଏ ଗୋଟେ, ଆମେ ଯେଉଁ ତାକୁ ଫେସ୍ କରିବା, ସେ ସମୟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ସେ ପରିସ୍ଥିତି ଯେତେବେଳେ ଆସେ, ଆମକୁ ଠିକ୍ ଭାବରେ ତାକୁ ସମ୍ମୁଖୀନ କରିବାକୁ ପଡ଼ିବ। ଆମେ କେମିତି ସମ୍ମୁଖୀନ କରିବା? ଆମେ ତାକୁ ମନୋବଳକୁ ଷ୍ଟ୍ରଙ୍ଗ ରଖିକି ସମ୍ମୁଖୀନ କରିବାକୁ ପଡ଼ିବ। କୁହାଯାଏ ନା, ଦୁନିଆରେ ଯିଏ ମନରୁ ହାରିଗଲା, ସେ ସବୁଠୁ ହାରିଗଲା। ଦୁନିଆରେ ଆମେ ନିଜ ମନଠୁ କେବେ ହାରିବାନି। ଯଦି ଆମେ ମନଠୁ ହାରିବା ନା, ଆମକୁ ଦୁନିଆରେ ଆଉ କେହି ଜିତେଇ ପାରିବେନି। ଆମକୁ ମନୋବଳକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେ ସମୟରେ ଆମେ ମନକୁ ଷ୍ଟ୍ରଙ୍ଗ କରିବା କେମିତି? ଆମେ କେତେବେଳେ ଧ୍ୟାନ କରିକି ତାକୁ ସାହାଯ୍ୟ ନେଇପାରିବା, ଭଲ ବହି ପଢ଼ିପାରିବା, ଭଲ ସାଙ୍ଗସାଥି ସହିତ ଆମେ ଯେତେବେଳେ ବଢ଼ିଆ ଆଲୋଚନା କରୁ, ସେଥିରେ ମଧ୍ୟ ଆମର ଭଲ ମେଣ୍ଟାଲ ପାୱାର ବଢ଼େ। ଭଲ ଗୀତ ଶୁଣିପାରିବା, ଭଲ ଭିଡ଼ିଓ ଦେଖିପାରିବା। ଆମେ ଏଇସବୁର ମାଧ୍ୟମ ନେଇକି ଯଦି ଆମ ମନୋବଳକୁ ଷ୍ଟ୍ରଙ୍ଗ କରିବା, ସେ ପରିସ୍ଥିତିକୁ ଆମେ ସମ୍ମୁଖୀନ କରିଦେବା। ଏବଂ ଯେତେବେଳେ ଗୋଟେ ଖରାପ ପରିସ୍ଥିତି ଆସିଥାଏ, ଖରାପ ପରିସ୍ଥିତି ଗଲା ପରେ ପୁଣି ଭଲ ପରିସ୍ଥିତି ଆସିବ, ନିଶ୍ଚୟ ଆସିବ। ଏଇଟା ତ ଦୁନିଆର ନିୟମ ଏଇଟା ଯେ କୌଣସି ଜିନିଷ ଆସେ ପୁଣି ଯିବା ପାଇଁ। ସୁଖ ଦୁଃଖର ନିୟମ ବୋଲି କୁହାଯାଏ ନା। ତ ଏଇ ଦୁଃଖର ସମୟ ବି ପଳେଇଯାଏ। କୌଣସି ବି ଯେଉଁ ପରିସ୍ଥିତି ଆସିଥାଏ, ସେ ମଧ୍ୟ ପଳେଇଯିବ। ଆପଣଙ୍କୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ରଖିକି ଆମେ ଯଦି ରହିବା, ସେ ପରିସ୍ଥିତି, ଖରାପ ପରିସ୍ଥିତି ଗଲା ପରେ ପୁଣି ଭଲ ପରିସ୍ଥିତି ନିଶ୍ଚୟ ଭାବରେ ଆସିବ। ଆଜି ଦୁନିଆରେ ଯେଉଁମାନେ ବି ବହୁତ ଉଚ୍ଚ ଶିଖରରେ ପହଞ୍ଚିଛନ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ଖରାପ ପରିସ୍ଥିତି ଆସିଥାଏ ଏବଂ ସେ ଖରାପ ପରିସ୍ଥିତିକୁ ସେ ସମୟରେ ଆମକୁ ଉଚିତ, ବଢ଼ିଆ ସୁନ୍ଦର ଭାବରେ ଆମକୁ ତାକୁ ସମ୍ମୁଖୀନ କରିବାର ଅଛି। ଆମେ ଯଦି ସେ ସମୟରେ ଆମେ ତାକୁ ସମ୍ମୁଖୀନ କରିଦେବା, ପରେ ଆମକୁ କୌଣସି ବି ପ୍ରୋବ୍ଲେମ୍ ହେବନି। ଭଲ ସମୟ ନିଶ୍ଚୟ ଭାବରେ ଆସିବ। ଆପଣ ଜାଣିଥାନ୍ତୁ ଯେ ଏଇଟା ହେଉଛି ଦୁନିଆର ନିୟମ, ପ୍ରକୃତିର ନିୟମ ଯେ ଖରାପ ପରିସ୍ଥିତି ପରେ ଭଲ ପରିସ୍ଥିତି ନିଶ୍ଚୟ ଭାବରେ ଆସିବ। ଆମକୁ କେବଳ ସେ ସମୟରେ ବହୁତ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖିକି ତାକୁ ଫେସ୍ କରିବାର ଅଛି। ଠିକ୍ ଅଛି, ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ରେ ଆଲୋଚନା କରିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଧନ୍ୟବାଦ।